ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ, ମୁଁ ଭୁବନେଶ୍ୱରରୁ କହୁଛି। ଆମର ଜୟ ଜଗନ୍ନାଥ ନର୍ସରୀ ଅଛି, ଯେଉଁଥିରେ କି ଆମେ ଆପେଲ୍ ପ୍ଲାଣ୍ଟ ସେଲ୍ କରୁଛୁ। ଇଏ ମୋର ଗୋଟେ ବର୍ଷର ଆପେଲ୍ ପ୍ଲାଣ୍ଟ। ମୁଁ ଦେଖାଉଛି, ମୂଳରୁ ଉପର ଯାଏଁ ଦେଖାଉଛି। ପାଖାପାଖି 9 ଫୁଟରୁ ଅଧିକା ହାଇଟ୍ରେ ଅଛି ଇଏ ଆଉ ବହୁତ ସୁନ୍ଦର ଗ୍ରୋଥ୍ କରିଛି। ଗୋଟେ ବର୍ଷର ଆପେଲ୍ର ଗ୍ରୋଥ୍ ଯାହା, ତାଠୁ ଏଇଟା ଆମେ ବହୁତ ମାନେ ବହୁତ ଭଲ ରଖିଛୁ। ୟାର ଯେଉଁ ପ୍ରୋନିଂ ସିଷ୍ଟମ୍ଟା ଆମେ ବି ଭଲ କରିଛୁ, ସେଇଥିପାଇଁ ଗୋଟେ ବର୍ଷର ଗଛର ଦେଖନ୍ତୁ ଫ୍ରୁଟିଂ ଆସିଯାଇଛି। ଆଉ ମୁଁ ଏଇ ଯେଉଁ ଗଛ ଲଗେଇଥିଲି, ତେଣୁ ସ୍ପେଶାଲି ଏଇ ଗଛ ହିଁ ସେଲ୍ କରୁଛୁ ଆମେମାନେ। ୟାର ଯଦି ଦେଖିବା ପାଇଁ ଚାହିଁବେ, ପାଖାପାଖି ପାଞ୍ଚ ଛଅଟା ଡାଳରେ ଆସିଛି। ଲାଇକ୍ ଦେଖନ୍ତୁ, ୱାନ୍, ଏଇଠି ଗୋଟେ ହେଲା ଟୁ, ଆଉ ଏଇଠି ଗୋଟେ ଦେଖନ୍ତୁ ଥ୍ରୀ, ଆଉ ସେ ଡାଳରେ ବି ଅଛି ଥ୍ରୀ, ଫୋର୍, ଆଉ ଇଏ ଗୋଟେ ଦେଖନ୍ତୁ ଫାଇଭ୍, ଏଇଠି ଗୋଟେ ସିକ୍ସ, ତା ତଳକୁ ବି ଆସୁଛି ସିକ୍ସ। ଆଉ ଆହୁରି ବି ହେଇପାରେ ଫ୍ରୁଟିଂ ନା ଫ୍ଲାୱରିଂ ହେଇପାରେ। ଫ୍ଲାୱରିଂ ହେଲେ ତାପରେ ଫ୍ରୁଟିଂ ଆସିବ। ତ ଆମେ ୟାର ସାମ୍ପଲ୍ ଫ୍ରୁଟ୍ ରଖିବା ପାଇଁ ଦୁଇ ତିନିଟା କି ଚାରୋଟି ପର୍ଯ୍ୟନ୍ତ ଆମେ ରଖିପାରିବୁ, ବେଶୀ ରଖିବୁନି। ଆଉ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛୋଟ କେମିତି ବାହାରୁଛି। ଏକୁ ଟିକେ ସ୍ପେଶାଲ୍ ଆମେ ଟ୍ରିଟମେଣ୍ଟ କରୁଛୁ। ତ ମୋ ପାଖରୁ ଯେଉଁମାନେ ଗଛ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ନେଉଛନ୍ତି, ଆମେ ତାଙ୍କୁ ପୁରା ନଲେଜ୍ ପ୍ରୋଭାଇଡ଼ କରୁଛୁ କି କେମିତି ଗଛ ଲଗେଇବେ, କେବେ କେବେ ସାର ଦେବେ, କେବେ ତା'ର ପ୍ରୋନିଂ କରାଯିବ, କେବେ ତାକୁ ମାନେ କାଟିବା ପାଇଁ ପଡ଼ିବ, କେବେ କୋଢ଼ା ଖୋସା କରିବେ। ତ ଆମେ ଡିଟେଲ୍ ଇନଫର୍ମେସନ୍ ଦେବୁ। ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ଭାବୁଥିଲେ କି ଆପେଲ୍ ଚାଷ ଏଠି ସମ୍ଭବ ନୁହେଁ, ଏଠି ଆପେଲ୍ ଚାଷ ବିଲକୁଲ ହେବ ଆଉ ନିର୍ଦ୍ୱନ୍ଦ୍ୱରେ ଆପଣ ଗଛ ନେଇକି ଲଗେଇ ପାରିବେ। ଆଉ ମାର୍କେଟରୁ ଆପଣ 6 ମାସ ଖାଇଲେ ବି ଆପଣଙ୍କ ପାଖରେ ଯଦି ଆପେଲ୍ ଗଛ ହେଉଛି, ତା'ର ଗୋଟେ ଅନୁଭୂତି ବହୁତ ଭଲ କି ମୋ ପାଖରେ ଆପେଲ୍ ଗଛ ଅଛି। ତ ଆପେଲ୍ର ରେଟ୍ଟା ତ ଲଗଭଗ ଓଡ଼ିଶାରେ ଯାହା ହେଲେ ବି କେବେ ବି 80 ତଳକୁ ଖସୁନି। ତ ନିଜ ଗଛରେ ଆପେଲ୍ ହେଲେ ଗୋଟେ ଆପେଲ୍ ଗଛ ପାଖାପାଖି 40 ବର୍ଷ ବଞ୍ଚେ। ତ ଗୋଟେ ମ୍ୟାଙ୍ଗୋ ଟ୍ରି ଭଳିଆ ଗୋଟେ ଆପେଲ୍ ଗଛ ହେଇଯିବ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଟ୍ରାଏଲ୍ ବେସିସ୍ରେ ନେବା ପାଇଁ, ଆପଣ ଆନ୍ନା, ଡସେଟ୍ ଆଉ ଏଚ୍ ଆର୍ ଏମ୍ ଏନ୍ ନେଇପାରନ୍ତି। ଏଇଟା ଏଚ୍ ଆର୍ ଏମ୍ ଏନ୍ ଗଛ, କିନ୍ତୁ ଏଚ୍ ଆର୍ ଏମ୍ ଏନ୍ ଟୁ ମିଠାସରେ ଆପଣଙ୍କର ଆନ୍ନା ଆଉ ଡସେଟ୍ ହେବ। ଏ ଦୁଇଟା ବି ହଟ୍ କ୍ଲାଇମେଟ୍ର ଆପେଲ୍ ପ୍ଲାଣ୍ଟ। ଆଉ ଆମର ଯେଉଁ ନର୍ସରୀ ଅଛି, ଆମ ନର୍ସରୀ ଅଛି ପଟିଆର ରେଲୱେ ଷ୍ଟେସନ୍ ପାଖରେ ଅଛି। ତ ଆପଣମାନେ କଲ୍ କରିପାରିବେ, କଲ୍ କରିପାରିକି ଆସିବେ ଆମ ନର୍ସରୀକୁ। ତ ମୋର ଯେଉଁ ନମ୍ବର ଅଛି 7008226577, ଏଇଥିରେ ଆଉ ମୋତେ କଲ୍ କରିବେ। ଯଦି ମୁଁ ନ ଉଠେଇ ପାରିଲେ, ଆପଣ ଏଥିରେ ହ୍ୱାଟ୍ସଆପ୍ ବି କରିପାରିବେ। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଆପେଲ୍ ପ୍ଲାଣ୍ଟ ସହିତ, ଯେମିତି ଆପେଲ୍ର ମୁଁ କହିଲି ତିନିଟା ପ୍ରଜାତି, ତାପରେ ବି ଆଉ ଗୋଟେ ଅଛି ଟ୍ରପିକାଲ୍ ସୁଇଟ୍, ଏଟା ବି ୱାର୍ମ କ୍ଲାଇମେଟ୍ର ଆପେଲ୍। ଆଉ ଆମେ ଦୁଇଟା ନୂଆ କ୍ଲାଇମେଟ୍ ଆଣିଛୁ, ଗେଲ୍ ଗାଲା ଆଉ ପିଙ୍କ ଲେଡ଼ି, ଟ୍ରାଏଲ୍ ବେସିସ୍ ପାଇଁ। ତା ସହିତ ଆମେ ଆଣିଛୁ ନାସପାତି, ଆପଣଙ୍କର ଆଲୁ ବୁଖାରା ଆଉ ନାଗପୁର କମଳା, ଡ୍ରାଗନ୍ ଫ୍ରୁଟ୍ ଆଉ ସାଇ ସରବତୀ, ବାଲାଜୀ ଲେମ୍ବୁ, ଆଉ ଆପଣମାନେ ଯେଉଁଟାକି ବାରମାସୀ ଲେମ୍ବୁ ଆମେ କହୁଛନ୍ତି। ତା ସହିତ ତାଇୱାନ ପିଙ୍କର ପିଜୁଳି, ଆପଣ କାଶ୍ମୀର ବେର୍ ଆଉ ଆପଣଙ୍କର ଥାଇ ଚିକୁ। ତ ବହୁତ ଭେରାଇଟିର ଆମ ପାଖରେ ସବୁ ଗଛ ଅଛି, ଆପଣ ଚାହିଁଲେ ନେଇପାରିବେ। ମୋ ଚ୍ୟାନେଲ୍କୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଦେଖନ୍ତୁ, ସେ ଯେଉଁ ଅଗର ଗୋଟେ ଡାଳ ହେଇଛି, ପୁରା ସବା ଲାଷ୍ଟରେ ବହୁତ ଗୁଡ଼ାଏ ଫ୍ଲାୱରିଂ ହେଇଛି ତା ଦେହରେ। ଆପଣ ଦେଖନ୍ତୁ, ତା ଦେହରେ ବି ବହୁତ ଫ୍ଲାୱରିଂ ହେଇଛି, ଏଠି ବି ଫ୍ଲାୱରିଂ ହେଇଛି। ଏଇଥିରେ ଆମର ଛୋଟ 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 ଆସୁଛି, ଫୁଲ ଫୁଟିବ ଏଥିରେ। ତ ବହୁତ ଡାଳର ଫୁଲ ଆସୁଛି, ଫୁଲ ଫୁଟିବ। ତ ଆପଣ ଏଇ ଟାଇପ୍ର ଗଛର ସେପ୍ଟା ଏଇ ଟାଇପ୍ର ରଖିବେ। ତ ୟାର ପ୍ରୋନିଂର ଟିକିଏ ଆମ ମାନେ କରୁ ମାନେ ଟିକିଏ ପ୍ରୋନିଂର ବି ଭୁଲ ଅଛି, ଆମେ ଏଟାକୁ ସୁଧାରି ନେବୁ ନେକ୍ସଟ ଇୟର୍ରେ। ତ ବହୁତ ଅଧିକା ବ୍ରାଞ୍ଚେସ୍ ଆମେ ରଖିଦେଇଛୁ, ଜାଣିପାରିନୁ। ତ ଇନିସିଆଲି ଫାର୍ଷ୍ଟ ଥର ତ ଆମର ଯେଉଁ ଟ୍ରେନିଂ ଆମେ ନେଉଛୁ କି ସେ ଟ୍ରେନିଂରେ ଆମର ଟିକିଏ ମାନେ କମ୍ ନଲେଜ୍ ଯୋଗୁଁ ଏମିତି ହେଇଛି। ତ ନେକ୍ସଟ ଟାଇମ୍ ଏଟାକୁ ଆମେ ଦୂରେଇ ଦେବୁ, କିନ୍ତୁ ବାର ବାର ଗଛକୁ କାଟିକି କ୍ଷତି ପହଞ୍ଚାଇବେନି। ଆଉ ଯେଉଁମାନେ କହୁଛନ୍ତି କି ଛୋଟ ଛୋଟ ଗଛରେ, ଆପଣ ଛୋଟ ଗଛ ଯେଉଁମାନଙ୍କର ଫ୍ରେଶ୍ ଗ୍ରାଫ୍ଟିଂ ଗଛ ଅନଲାଇନ୍ରେ ମଗେଇଛନ୍ତି, କେବେ ବି ତା'ର ଫୁଲ ରଖିବେନି। ଯଦି ଫ୍ରୁଟିଂ ଧରିଲା, ଆପଣଙ୍କ ଗଛ ଗୋଟେ ବର୍ଷ ବଢ଼ିପାରିବନି। କାରଣ ଆମେ ଲଗେଇକି ଅଲରେଡ଼ି ପିଛିଲା ବର୍ଷରେ ଏଇଟା ଟ୍ରାଏଲ୍ କରିକି ବହୁତ ହଇରାଣ ହେଇଛୁ। ତ ଆପଣ ଯେଉଁମାନେ ଚାହୁଁଛନ୍ତି କି ଆମେ ଆପେଲ୍ ଫୁଲ ଦେଖିଲୁ କି ଗୋଟେ ମେଚର୍ଡ଼ ପ୍ଲାଣ୍ଟର ମାନେ ଯେଉଁ ବ୍ରାଞ୍ଚ ଲାଗିଥିବାରୁ ସେଥିରେ ଫୁଲ ଚାଲି ଆସିଲା, ତ ଫୁଲଟାକୁ ଇମିଡ଼ିଏଟ୍ ରିମୁଭ୍ କରିଦେବେ। ଆଉ ଯଦି କିଛି ଜାନକାରୀ ଦରକାର, ତ ମୋ ନମ୍ବର ମୁଁ ଯେମିତି କହିଲି, ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଆପ୍ କରିପାରିବେ। ଆଉ ମୁଁ ଆପଣଙ୍କର ରାଜେଶ କହୁଛି। Thank you friends, video ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ପ୍ଲାଣ୍ଟ ଦରକାର, ତେବେ ମୋତେ କଲ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।